Hello friends, do you feel positive or do you feel negative? Nicho monore kichi positive bhavana aschi a negative bhavana aschi. Ei jo positive negative ye antonym synonym no. This is positive or negative feeling. Monore bahut prakar loko kahanti are tama monore positive thought ano tama monore negative thought ano nahi. To ei jo positive negatives mane kahuchanti aku tikke elaborate kariba bhalo kina understand kariba ama monore kete variety feeling sab achi aa taku match kori ଆମର ଯେଉଁ ନେଗେଟିଭ୍ ସେନ୍ସଟା ଆସୁଛି, ନେଗେଟିଭ୍ ଫିଲିଙ୍ଗଟା ଆସୁଛି, ନେଗେଟିଭ୍ ଭାବନାଟା ଆସୁଛି, ତାର ନାଁ କ'ଣ? ସେଇଟା ହିଁ ଆଜିର ଚାପ୍ଟର ଗାଇସ୍, ଏଇଟା ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସମସ୍ତେ ଖାଲି ବ୍ରଡ୍ ପ୍ରସ୍ପେକ୍ଟିଭ୍ରେ କହୁଛନ୍ତି ଆରେ ପଜିଟିଭ୍ ଚିନ୍ତାଧାରା ଆଣ, ନେଗେଟିଭ୍ ଚିନ୍ତାଧାରା ଆଣ, ଆରେ ପଜିଟିଭ୍ରେ କ'ଣ ଚିନ୍ତାଧାରା ଆଣିବି କି କେଉଁଟାକୁ ମୁଁ ପଜିଟିଭ୍ କହିବି ଆଉ କେଉଁଟାକୁ ମୁଁ ନେଗେଟିଭ୍ କହିବି। ହଁ, ଟିକେ ଟିକେ ଏଇଟା ମାନେ ମୋଟିଭେସନାଲ ଲାଗିବ, ବଟ୍ ଲର୍ଡ଼ସ୍ ଅଫ୍ ଇଂଲିଶ ଲର୍ଣ୍ଣିଂ ଭୋକାବୁଲାରୀ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆଟଲିଷ୍ଟ ଆପଣ ନିଜେ ନିଜକୁ ଡିଟେକ୍ଟ କରିପାରିବେ, ଓ ଏଇଟାକୁ ଆମର ପଜିଟିଭ୍ କହନ୍ତି ଆଉ ଏଇଟାକୁ ଆମର ନେଗେଟିଭ୍ କହନ୍ତି, ତା ଉପରେ ଗୋଟେ ଥର ଆଇଡ଼ିଆ ହେଇଯିବ। ହଁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେଇଛନ୍ତି ବଢ଼ିଆ କଥା, ସେୟାର୍ ଟିକେ କରିଦିଅନ୍ତୁ, ସାଙ୍ଗମାନେ ବି ଜାଣନ୍ତୁ କାରଣ କେଉଁଟା ପଜିଟିଭ୍ କେଉଁଟା ନେଗେଟିଭ୍ ସେଇଟା ହିଁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟ। ସମସ୍ତେ ଖାଲି ହଁ ଏଇଟା ପଜିଟିଭ୍ ସେଇଟା ନେଗେଟିଭ୍, ଏଇଟା ମାନେ କେଉଁଟା ପଜିଟିଭ୍ ତାର ଉପରେ ଚାପ୍ଟର। ଲେଟ୍ସ ୱେଲକମ୍ ଟୁ ଆର୍ ଚାପ୍ଟର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯଦି ଫାର୍ଷ୍ଟ ଷ୍ଟାର୍ଟ କରୁଛି, ଆଇ ଫିଲ୍ ଆମେଜିଂ, ମାନେ ମୁଁ ବହୁତ ଆମେଜିଂ ଫିଲ୍ କରୁଛି, ବୁଝିପାରୁଥିବି ଆମେଜିଂ ମାନେଟା କ'ଣ, ସେଇଟା ଆମର ଗୋଟେ ପଜିଟିଭ୍ ଥଟ୍ କୁହାଯାଏ, ଏଇଟା ହେଉଛି ପଜିଟିଭ୍ ଫିଲିଂ। ବଟ୍ ତାହାର ଯଦି ନେଗେଟିଭ୍ ଫିଲିଂ କରିବା, ଆଙ୍ଗ୍ରି ଆମେଜିଂ ମାନେ କ'ଣ, ଆ ପୁରା ଓଭରୱେଲମ୍ ମାନେ ବଢ଼ିଆ ଫିଲିଂ କରିବା, ଆମେଜିଂ ଫିଲିଂ ହେଲା, ଆ ନୂଆ ଜାଗାଟାକୁ ଗଲି ନା, ଦ ପିକ୍ଚର ଲୁକ୍ସ ଆମେଜିଂ, ବଢ଼ିଆ ଲାଗୁଛି ପିକ୍ଚର୍ଟା, ପିକ୍ଚର୍ଟାକୁ ଦେଖିଲା ବେଳକୁ ରାତ ରଗଡ଼ିଲାଣି ସିଏ, ଆଙ୍ଗ୍ରି ଫିଲିଂ। ଜାଣିପାରିଲେ ଆମେଜିଂ ଫିଲିଂ କେଉଁଟା, ଆଙ୍ଗ୍ରି ଫିଲିଂଟା ସମସ୍ତେ ଜାଣିଛନ୍ତି। ଆମେଜିଂ ହେଉଛି ମନ ଭିତରେ ବହୁତ କିଛି ମାନେ ଖୁସିରେ ଭରିଯିବା ଏବଂ ଆପଣ ଯେମିତି ସରପ୍ରାଇଜ୍ ଲାଗିବା, ସେଇଟା ହେଉଛି ଆମେଜିଂ ଫିଲିଂ। ଆଉ ତା ନେଗେଟିଭ୍ଟା ହେଲା ଆଙ୍ଗ୍ରି। କମିଂ ଟୁ ଦି ସେକେଣ୍ଡ ୱାନ୍ ଗାଇସ୍, ଆଇ ଫିଲ୍ ବ୍ଲିସ୍ଫୁଲ୍। ବ୍ଲିସ୍ଫୁଲ୍ ମାନେ ସାଇଡ଼୍ରେ ଲେଖା ହେଇଛି, ହାର୍ଟ ଇଜ୍ ଫିଲ୍ଡ ଜୟ, ଖୁସିରେ ଆମର ଦିଲ୍ଟା ଭରିଯିବା, ଆଇ ଫିଲ୍ ବ୍ଲିସ୍ଫୁଲ୍। ତା ନେଗେଟିଭ୍ ସେନ୍ସ ଆସିଗଲା, ଆଇ ଫିଲ୍ ଆନଏଡ଼, ଇରିଟେଟେଡ଼, କି ଏମିତିଆ ଜାଗାକୁ ନେଇ ପଳେଇ ଆସିଲେ, ମାନେ ଆପଣ ଗୋଟେ ମନ୍ଦିରକୁ ଗଲାବେଳକୁ ଆପଣ କ'ଣ ଲାଗୁଛି, ଆଇ ଫିଲ୍ ବ୍ଲିସ୍ଫୁଲ୍ ରିସିଂ ଆଟ୍ ଦ ଟେମ୍ପଲ୍। ମଣିଷ ଯେତେବେଳେ ମନ୍ଦିରରେ ପହଞ୍ଚେ ତାକୁ ବ୍ଲିସ୍ଫୁଲ୍ ଲାଗୁଛି, ତାକୁ ବଢ଼ିଆ ଫିଲିଂଟା ହେଉଛି, ବଟ୍ ଯେତେବେଳେ ଇରିଟେଟ୍ ହେଉଛନ୍ତି ଆପଣ, କେତେବେଳେ ଆନଏଡ଼୍ ହେଉଛନ୍ତି, ଗୋଟେ ଜାଗାକୁ ନେଇଗଲା କେ ମେ ଛୁଆ କେଚାରେ ମେଚାରେ କରୁଛନ୍ତି, ଏ ମୁଣ୍ଡ ଖରାପ ହେଇଯାଉଛି ଏ ଜାଗାରେ। ଛୋଟ ଛୁଆଙ୍କୁ କିଛି ପିଲାମାନେ ଲୋକମାନେ ଛୋଟ ଛୁଆଙ୍କୁ ଭଲ ଲାଗେ ନାହିଁ ତାଙ୍କୁ, ତ ଛୋଟ ଛୁଆ କେଁ କାଁ ପାଇଁ ପାଇଁ ହୁଅନ୍ତି, ଦୁଇ ତିନିଟା ଯଦି ହେଇଗଲେ ଗୋଟାଏ ବି ହେଇଗଲେ ଚଳାଚଳି କରେ, ଇଫ୍ ଆଇ ଫିଲ୍ ଆନଏଡ଼୍ ଆଟ୍ ଦିସ୍ ପ୍ଲେସ୍, ଜାଣିପାରିଲା ଆନଏଡ଼୍ ଇରିଟେଟ୍ ରାଗିଯିବା, ଦ୍ୟାଟ୍ ଇଜ୍ କଲ୍ ଆନଏଡ଼୍। ସିମିଲାର୍ଲି ଗାଇସ୍, ବ୍ରେଭ୍, ହି ଇଜ୍ ଏ ବ୍ରେଭ୍ ଗାଏ, ବ୍ରେଭ୍ ମାନେ କ'ଣ, ସାହସିକତା ତା'ର ଅଛି, ହି ଫିଲ୍ ଆସେମ୍ଡ, ଏ ଡରିଯିବା, ହାସନା ଡର ମରୁଛି, ବ୍ରେଭ୍, ହଁ ଜାଣିପାରିଲେ, ମାନେ ବ୍ରେଭ୍ଟା ଆମର ପଜିଟିଭ୍ ହେଲେ ଏଇଟା ହେଲା ନେଗେଟିଭ୍, ଏଇଟା ଆମର ପାସିଭ୍ ଆକ୍ଟିଭ୍ ନୁହଁ, କିମ୍ବି ସିନୋନିମ୍ ଆଣ୍ଟୋନିମ୍, ଲୋକ କହୁଛନ୍ତି ସିନୋନିମ୍ ଆଣ୍ଟୋନିମ୍ ପଡ଼ୁଛି, ନା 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 ନା, ପଜିଟିଭ୍ ଭାଇବ୍ରେସନ୍ ଆଉ ନେଗେଟିଭ୍ ଥଟ୍, ଏଇ ଯେଉଁ ଫିଲିଂ ମନରେ ଅଛି, ପଜିଟିଭ୍ ଫିଲିଂ ନେଗେଟିଭ୍ ଫିଲିଂ, ତାରି ଉପରେ ଚାପ୍ଟରଟା। ଏଠି ଲେଖା ହେଲା କାମ୍, କାମ୍ ମାନେ କ'ଣ, ପୁରା ସ୍ଥିର, ଯେତେବେଳେ ଆପଣ ଗୋଟେ ମାନେ ସକାଳୁ ସକାଳୁ ଉଠିଥିବେ, ଗୋଟେ ପଡ଼ିଆକୁ ପଳେଇଲେ ପୁରା ଶାନ୍ତି ଲାଗେ, କାମ୍ ଲାଗୁଛି ଏ ଜାଗାଟା, ହଁ ଆଉ ଅଫୁଲ୍ ଏ ମାନେ ଫାଲତୁ ଫିଲିଂ ଆସୁଛି, ମାନେ ଏ ମାନେ କ'ଣ ଗୋଟେ ଗନ୍ଧ ଫନ୍ଧ ହେଉଛି, ଭଲ ଲାଗୁନି ଏଇଠି ରହିବା ପାଇଁ, ମାନେ ଆପଣଙ୍କର କାମ୍ନେସ୍ଟା ଯେଉଁଠି ଡିଷ୍ଟର୍ବ ହେଉଛି, ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଆସୁଛି, ସେଇଟା ନେଗେଟିଭ୍ଟା ହିଁ ତା'ର। ତ କାମ୍ ଯଦି ଆମର ପଜିଟିଭ୍ ହେଲା, ତା'ର ଠିକ୍ ନେଗେଟିଭ୍ ସେନ୍ସଟା ହେବ ଅଫୁଲ୍। ଅଫୁଲ୍ ମାନେ କ'ଣ, ଇଟ୍ସ ଏ ଅନ୍ପ୍ଲିଜାଣ୍ଟ ଫିଲିଂ, ମନରେ କିଛି ମାନେ କିଛି କିଛି ଜାଗାକୁ ଗଲାବେଳକୁ ଆପଣଙ୍କୁ ଗୋଟେ ଖରାପ ଫିଲିଂ ହେଉଛି, ଏ କ'ଣ ଗୋଟେ ଗେଜେରେ ମେଜେରେ ହେଉଛନ୍ତି, ଏଇଟା ଭଲ ଲୋକ ନୁହଁ, ପଡ଼ିଆଟାକୁ ଗଲାବେଳକୁ ଏ କ'ଣ ପଡ଼ିଆଟା ଗୋଟେ ଅସନା ମସନା ହେଇଛି, ମୋତେ ଭଲ ଲାଗୁନି, ଅନ୍ପ୍ଲିଜାଣ୍ଟ ପ୍ଲେସ୍, ଆଇ ଫିଲ୍ ଭେରି ବ୍ୟାଡ୍, ଦ୍ୟାଟ୍ସ କଲ୍ ଅଫୁଲ୍ ଫିଲିଂ। ଚିୟରଫୁଲ୍ ମାନେ ପୁରା ଖୁସି ହେଇଯିବ, ପୁରା ମୁହଁରେ ଆପଣଙ୍କ 32ଟା ଦାନ୍ତ ଦେଖାଯିବ, ଚିୟରଫୁଲ୍। ବିଲ୍ଡେଡ଼ ମାନେ ଆପଣ ପୁରା କନଫ୍ୟୁଜ୍, ପୁରା ଏମିତି ଚାହୁଁଛନ୍ତି ଶଳା ଖୁସି କାହିଁବେ, ଶଳା କ'ଣ ଏଟା କିଛି ବୁଝି ହେଉନି, କେଉଁ ଜାଗାକୁ ମୋତେ ନେଇ ପଳେଇ ଆସିଲେ, କି ଭିଡ଼ିଓ ଦେଖାଉଛନ୍ତି, ଆଇ ଫିଲ୍ କନଫ୍ୟୁଜ୍ଡ଼,
ଆଇ ଫିଲ୍ ବିଲ୍ଡେଡ୍, ଜାଣିପାରିଲେ? ତାପରେ ଆସିଲା କନଫିଡେଣ୍ଟ, କନଫିଡେଣ୍ଟ ଜାଣିଛନ୍ତି, ଆଇ ଫିଲ୍ କନଫିଡେଣ୍ଟ, ୱାଇ ୟୁ ଟକ୍ ଇଂଲିଶ ଇନ୍ ୟୁ ଫିଲ୍ କନଫିଡେଣ୍ଟ, ଆଇ ଫିଲ୍ ଡିପ୍ରେସ୍ଡ, ଡିପ୍ରେସ୍ଡ ମାନେ ପୁରା ପରିଶାନ, କିଛି କନଫିଡେନ୍ସ ନାହିଁ, ଏମିତି ସାଗରେ ଠିଆ ହେଇଗଲେ ସ୍ପିଚ୍ ଦେବା ପାଇଁ, ଜାଣିଗଲା? ତାପରେ ଆସିଲା ଗାଇସ୍ କଣ୍ଟେଣ୍ଟ, କଣ୍ଟେଣ୍ଟ ମାନେ ଆପଣଙ୍କ ମନରେ କିଛି ହାପିନେସ୍ ଆସୁଛି, ପିସ୍ଫୁଲ୍ ହାପିନେସ୍, ୱାଃ ଆଇ ଫିଲ୍ କଣ୍ଟେଣ୍ଟେଡ୍, ଭଗବାନଙ୍କର ଟିକେ ନାଁ ଶୁଣି ଆଇ ଫିଲ୍ କଣ୍ଟେଣ୍ଟେଡ୍, ହରିନାମ ଶୁଣି ମୋ ମନଟା ଟିକେ ଖୁସି ହେଇଗଲା, ମାନେ ସେଇଟା ହେଉଛି କଣ୍ଟେଣ୍ଟେଡ୍। ଡିସ୍ଗଷ୍ଟେଡ୍ ମାନେ କିଛି ଗୋଟେ ଗୀତ ବାଜିଲା, ଏନ୍ଧା ଗୀତ ବଜାଉଛୁ ବେ, ସେଟା ବହୁତ ଫାଲତୁ ଲାଗୁଛି ମୋତେ, ଦ୍ୟାଟ୍ ଇଜ୍ କଲ୍ ଡିସ୍ଗଷ୍ଟେଡ୍। ଦିସ୍ ଇଜ୍ ଦ ନେଗେଟିଭ୍ ଫିଲିଂ, ଦିସ୍ ଇଜ୍ ଦ ପଜିଟିଭ୍ ଫିଲିଂ। କରେଜିୟସ୍ ଗାଏ, କନଫିଡେଣ୍ଟ, କରେଜିୟସ୍, ହି ଇଜ୍ କରେଜିୟସ୍, ଡର ଭୟ କିଛି ନାହିଁ, ମାଡ଼ି ପଡ଼ଉଛି, ହି ଫିଲ୍ ଡିସ୍ମେଡ୍। କରେଜିୟସ୍ ଛାଡ଼ ନାକଟାକୁ ଯେ ଖାଲି ସେ ପେନ୍ କଷ୍ଟ ହେଉଛି ତାକୁ ସେ ଜାଗାରେ, ଭଲ ଲାଗୁନି ଗୋଟେ ଏଠି। ଦିସ୍ ଇଜ୍ କଲ୍ ଡିସ୍ମେଡ୍, ଦିସ୍ ଇଜ୍ ଦ ନେଗେଟିଭ୍ ଫିଲିଂ। ଡିଲାଇଟେଡ୍, ଖୁସି ହେଇଯିବା, ଡିସାପଏଣ୍ଟେଡ୍, ପୁରା ଦୁଃଖୀ ହେଇଯିବା, ମାନେ ଦେଖିକିନା ଆଫ୍ଟର୍ ଲିସନିଂ ହିଜ୍ ଷ୍ଟୋରି ଆଇ ଫିଲ୍ ଡିସାପଏଣ୍ଟେଡ୍, ଆଇ ଫିଲ୍ ଡିଲାଇଟେଡ୍, ଆଫ୍ଟର୍ ସିଂ ଦ ମୁଭି ଆଇ ଫିଲ୍ ଡିଲାଇଟେଡ୍, ପୁରା ଖୁସି ହେଇଯିବା ମୁଭିଟା ଦେଖିକିନା। ମୁଭି ଦେଖି ସାରିଲା ପରେ ମନରେ ଦୁଃଖ, ସେଟା ମୁଭି କାହିଁ ଦେଖିବାକୁ ଯାଇଥିଲ, ମିଲି ମୁଭି ଦେଖି ସାରିଲା ପରେ ଆପଣ ଯଦି ଦୁଃଖ ମେହସୁସ୍ କରୁଛନ୍ତି, କାହିଁ ସେ ମୁଭି ସିଲେକ୍ଟ କରିଥିଲେ? ଫାଷ୍ଟ ଏଣ୍ଟରଟେନ୍ କରିବାକୁ ଯାଇଥିଲେ ନା ସେଠି ଦୁଃଖ ଫିଲିଂ କରିବାକୁ ଯାଇଥିଲେ? ଡିଟରମାଇଣ୍ଡ ମାନେ ପୁରା ଲାଇଫରେ ତାର ଗୋଲ୍ କ'ଣ ଅଛି ସେଟ୍ କରିଦେଇଛି, ଆଗକୁ କ'ଣ ହେବି ସେଟ୍ କରିଦେଇଛି, ଦ୍ୟାଟ୍ ଇଜ୍ କଲ୍ ଡିଟରମାଇଣ୍ଡ ଗାଏ। ଡିଷ୍ଟ୍ରଟ, ଡିଷ୍ଟ୍ରଟ ମାନେ ଓରିଡ୍, ଅଫସେଟ୍, ସାର୍ କ'ଣ କରିବି, କାଲି କ'ଣ ହେବ, ୟାର ମୁଁ ଗ୍ରାଜୁଏସନ୍ ପରେ କ'ଣ ହେବ, କ'ଣ କରିବି, ମୁଁ ମୋତେ କିଛି ପସନ୍ଦ, ଏଇ ଭିଡ଼ିଓ ଦେଖିଲେ କ'ଣ ସତ୍ୟ ପ୍ରତି କିଛି ମିଳିବ। ସିମିଲାରଲି ଗାଇସ୍, ଇଗର୍, ଜାଣିବାର ଇଚ୍ଛା, ସବୁବେଳେ କିଛି ଚାହୁଁଛି ସେ କିଛି ନୂଆ ଜିନିଷ ଶିଖିବ। ମୁଁ ଯେମିତି ସବୁବେଳେ ଆପଣଙ୍କୁ କିଛି ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ, କିଛି କିଛି ନୂଆ ଜିନିଷ ମୁଁ ଶିଖୁଛି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ସୋ ଦ୍ୟାଟ୍ ଅ ଫ୍ୟାକ୍ଟର୍ ଅଫ୍ ଇଗର୍ନେସ୍ ଇଜ୍ ଦେୟାର। ଆକାଂକ୍ଷା, ଡିଷ୍ଟର୍ବଡ୍ ମାନେ ତା କିଛି ମୁଣ୍ଡ କନ୍ସେନ୍ଟ୍ରେଟ୍ କରିପାରୁନି, ଖାତାଟା ଧରି ବସୁଛି ଆଉ କଥା କହୁଛି, ମାନେ ମନ ସବୁବେଳେ ବିଚଳିତ ରହୁଛି, ଦ୍ୟାଟ୍ ଡିଷ୍ଟର୍ବଡ୍, ଦିସ୍ ଏ ନେଗେଟିଭ୍ ଫିଲିଂ ଗାଇସ୍। ଏକ୍ସଟ୍ରାକ୍ଟିକ୍, ଏକ୍ସଟ୍ରାକ୍ଟିକ୍ ମାନେ ହାପିନେସ୍ ଅର୍ ଜୟଫୁଲ୍ ଏକ୍ସାଇଟମେଣ୍ଟ, ମାନେ ପୁରା ଖୁସିରେ ଏକ୍ସାଇଟେଡ଼୍ ହେଇଯିବେ, ଦ୍ୟାଟ୍ ଇଜ୍ କଲ୍ ଏକ୍ଟ୍ରାକ୍ଟିକ୍। ଏକ୍ସଟ୍ରାକ୍ଟିକ୍ ଏମ୍ବାରାସ୍ଡ୍, ସେଟା ପୁରା ତୁମେ ସମସ୍ତଙ୍କ ଫ୍ରଣ୍ଟରେ ଯେମିତି ପୁରା ମୋତେ ଆପଣମାନେ ଡିସାପଏଣ୍ଟେଡ୍ କରିଦେଲେ, ସମସ୍ତଙ୍କ ଫ୍ରଣ୍ଟରେ ଲଜ୍ଜିତ କରାଇଦେଲେ, ଦ୍ୟାଟ୍ ଇଜ୍ କଲ୍ ଏମ୍ବାରାସ୍ଡ୍ ଫିଲ୍ କରିବା, ଲଜ୍ଜିତ ମେହସୁସ୍ କରିବା। ଇଲେଟେଡ୍, ଫିଲ୍ ଭେରି ହ୍ୟାପି, ଆଇ ଫିଲ୍ ଇଲେଟେଡ୍, ଖୁସି ହେଇଯିବା ପୁରା। ତା ନେଗେଟିଭ୍ଟା ପୁରା ଫ୍ରଷ୍ଟ୍ରେଟେଡ୍, କ'ଣ ଇଣ୍ଟରଭ୍ୟୁଟା କ୍ଲାସ୍ କଲା, କ'ଣ ହେବ କାଲି, ପୁରା ଲାଇଫ୍ ଫ୍ରଷ୍ଟ୍ରେଟେଡ୍, ଜବ୍ ଫବ୍ ହେଉନି, କିଛି ପ୍ରମୋସନ୍ ନାହିଁ, କିଛି ଏକ୍ଜାମ୍ ଭଲ ହେଉନାହିଁ, ଫ୍ରଷ୍ଟ୍ରେଟେଡ୍। ଏନକରେଜ୍ଡ, ଏନକରେଜ୍ଡ ମାନେ କାହାକୁ ଗୋଟେ ଏନକରେଜ୍ କରାଇବା, କି ଆପଣ ନିଜେ ଏନକରେଜ୍ ହେଇଯିବ, ଆରେ ହଁ ମୁଁ ନିଶ୍ଚିତ କରିପାରିବି, ମୁଁ ବଢ଼ିଆ ଭିଡ଼ିଓ କରିବି, ମୁଁ ନିଶ୍ଚିତ ସମସ୍ତଙ୍କୁ କିଛି ଭଲ ଜିନିଷ ନିଜେ ଶିଖିବି, ସମସ୍ତଙ୍କୁ ଭଲ ଜିନିଷ ଦେବି। ଏନକରେଜ୍ ହେବା ଭଲ, ବଟ୍ ଫ୍ୟୁରିୟସ୍, ଫ୍ୟୁରିୟସ୍ ମାନେ ଆପଣ ଭୟଙ୍କର ସହ, ମାନେ ଯେମିତି ସେ ଲୋକଙ୍କୁ ମାରିଦେବ ଯେମିତି ଉଠିଲାଣି, ସିଏ ବି ଏନକରେଜ୍ଡ, ମାନେ ଏନକରେଜ୍ ତ ଲାଷ୍ଟ ଏଜ୍, ମାନେ ପଜିଟିଭ୍ ସେନ୍ସ ରହୁଛି ଏନକରେଜ୍, ବଟ୍ ଏନକରେଜମେଣ୍ଟ ଲାଷ୍ଟ ଏଜ୍ ପଳା ନା ଫ୍ୟୁରିୟସ୍ ହେଇଯିବ, ସେ ଯେମିତି ଲୋକଙ୍କୁ ହାଣି କାଟିକିରି ସିଏ ପୁରା ଏନର୍ଜି ଏତେ ଯାଏ ଯେ ଏନର୍ଜି ଆସିଲେ ଆପଣ ସିନା ଭଲ ଭିଡ଼ିଓ ଡିଜାଇନ୍ କରି ଲୋକଙ୍କୁ ବାଣ୍ଟିଲେ, ମାନେ ସେଇଟା କ'ଣ ଗୋଟେ ଭଲ କାର୍ଯ୍ୟରେ ଲାଗିଲା, ଯଦି ମୁଁ ଏନର୍ଜେଟିକ୍ ହେଇଛି, ମୁଁ ପୁରା ପୁରା ଏନର୍ଜେଟିକ୍ ହେଇକିରି ମୁଁ କାହିଁକି ଲୋକଙ୍କୁ ହାଣିବାକୁ ବସିବି, ଲୋକଙ୍କୁ ମାରି କାଟିକିନା କୁକୁଡ଼ା ମାଙ୍କଡ଼ କାହାକୁ ଛାଡ଼ିବିନି, ଦିସ୍ ମିନ୍ସ ଆଇ ଗଟ୍ ଫ୍ୟୁରିୟସ୍, ନେଗେଟିଭ୍ ସେନ୍ସଟା ତା'ର। ଏନର୍ଜେଟିକ୍, ନିଜେ ବହୁତ ଏନର୍ଜି ମେହସୁସ୍ କରିବା, ଯାହାଫଳରେ କି ଭଲ କାର୍ଯ୍ୟରେ ଯେମିତି ସ୍ମାଇଲ୍ଟା ମୁହଁରେ ଆସିବ, କାମରେ ମଧ୍ୟ ଫୁର୍ତ୍ତି ଆସିବ, ଦ୍ୟାଟ୍ସ କଲ୍ ଏନର୍ଜେଟିକ୍ ଗାଏ। ଗ୍ରୁମ୍ପି ଗାଏ, ଦ୍ୟାଟ୍ ମିନ୍ସ ଏନର୍ଜେଟିକ୍ ହେବା ଭଲ। ଗ୍ରୁମ୍ପି ମାନେ କ'ଣ, ସଡନ୍ଲି ରାଗିଯିବା, ମାନେ ଏନର୍ଜିଟା ବଢ଼ିଲେ ସେଟା, ମାନେ ଏମିତି ବଢ଼ି ବଢ଼ି ଚାଲିଲେ କେଳେବେଳେ ଲୋକ ଜାଣନ୍ତି ଛୁପଟା ଥିବେ, ଧାଇଁକିନା କ'ଣ କହିଦେବୁ, ଧଡ଼ିକିନା ରାଗିଯିବେ, ବ୍ୟାଡ୍ ଟେମ୍ପର୍ଡ, ସେଠି କ'ଣ ଏନର୍ଜି ଲେବୁଲ୍ଟା ହାଇଗଲା, ବଟ୍ ସେ ରାଗରେ କନଭର୍ଟ ହେଇଗଲା, ଆଉ ପଜିଟିଭ୍ ସେନ୍ସ ହେଲେ ସେ ଗାଇଦେବ ଆପଣଙ୍କୁ, ଶୋଧିବ ଆପଣଙ୍କୁ, ତାହେଲେ ଆପଣଙ୍କର ପଜିଟିଭ୍ ହେଲା ନେଗେଟିଭ୍ ହେଲା, ନେଗେଟିଭ୍ ହେଇଗଲା ଏଇଟା, ମାନେ ଏନର୍ଜିଟା
ଆଇ ଫିଲ୍ ଏନର୍ଜେଟିକ୍, ତା'ମାନେ ଖାଇ ପିଇକିରି ସକାଳୁ ଗାଧୁଆ ପାଧୁଆ କରି ଏନର୍ଜେଟିକ୍ ଫିଲ୍ ହେଉଛି, କିନ୍ତୁ ମୋତେ କିଏ ରୋଡ଼୍ରେ ଗାଡ଼ି ଚଲାଇଲା ବେଳକୁ କିଏ ଗୋଟେ କ'ଣଟେ ଗାଡ଼ି ଟିକେ ବାଡ଼ିଦେଲା କି କିଏ କ'ଣଟେ ପଦେ କହିଦେଲା ଘରେ, ତ ମୁଁ ସାଙ୍ଗେ ସାଙ୍ଗେ ଯେମିତି ରାଗିକିନି ନିଆଁ ବାଣ ହେଇଗଲି। ଇନ୍ ଦ୍ୟାଟ୍ କେସ୍ ଦ୍ୟାଟ୍ ଇଜ୍ କଲ୍ ଗ୍ରୁମ୍ପି। ଏଇଟାରେ ବି ଏନର୍ଜି ବଢ଼େ, ସେଇଟାରେ ବି ଏନର୍ଜି ବଢ଼େ, କିନ୍ତୁ ଟିକେ ଟିକେ ଭଲକିନା ଏନର୍ଜି ବଢ଼ିଲେ ଏନର୍ଜେଟିକ୍, ଆଉ ଯଦି ଧଡ଼ିକିନା ବଢ଼ିଗଲା ଗ୍ରୁମ୍ପି, ଏଠି ବି ଏନର୍ଜି ବଢ଼ିଲା ବଟ୍ ଏଠି ନେଗେଟିଭ୍ ସେନ୍ସ ହେଇଗଲା, ରାଗି ହେଲେ ଆପଣ ଥ୍ରିଲ୍ଡ ସଡନ୍ଲି ହାପି ଆଇ ୱିଲ୍ ଫିଲ୍। ବେଳେବେଳେ କିଛି କିଛି କମେଣ୍ଟ ଆସେ ଯେଉଁଟା ପଢ଼ିଲା ପରେ ଆଇ ଫିଲ୍ ଥ୍ରିଲ୍ଡ, ପୁରା ଖୁସି ହେଇଯାଏ ମୁଁ। କ'ଣ ଏମିତି କମେଣ୍ଟ ଗୁଡ଼ା ଦେଉଛନ୍ତି, ମାନେ ଆଇ ଫିଲ୍ ଭେରି ଅନ୍କାଇଣ୍ଡ ଟୁୱାର୍ଡସ୍ ଦିସ୍ ପିପୁଲ୍। କାଇଣ୍ଡନେସ୍ ମାନେ କିଛି ରେସ୍ପେକ୍ଟ ଦେବ, ଅନ୍କାଇଣ୍ଡ ମାନେ ବ୍ୟାଗ୍ ଫିଲିଂ ଆସିବା। ଆଇ ଫିଲ୍ ୱଣ୍ଡରଫୁଲ୍ ଅପସେଟ୍, ପୁରା ଦୁଃଖୀ ହେଇଯିବ, ପୁରା ଖୁସି ହେଇଯିବ, ୱଣ୍ଡରଫୁଲ୍ ପଜିଟିଭ୍ ନେଗେଟିଭ୍ ପୁରା ଅପସେଟ୍। ତ ଗାଇଜ୍, ମୋ ଭିଡ଼ିଓରେ ଆପଣ ଜାଣିପାରୁଥିବେ ପ୍ରତ୍ୟେକ ପ୍ରତ୍ୟେକ ସେନ୍ସରେ ଆମର ମନରେ କିଛି କିଛି ଫିଲିଂ ଅଛି, ସେ ଫିଲିଂଟାକୁ ମୁଁ ଆପଣଙ୍କ ପାଖରେ ଏମିତି ପ୍ରେଜେଣ୍ଟ କରାଉଛି ଯେ ସେ ଫିଲିଂଟା ଇଦର ପଜିଟିଭ୍ରେ କ'ଣ କ'ଣ ଫିଲିଂ ରହୁଛି, ତାହାରି ଠିକ୍ ନେଗେଟିଭ୍ ସେନ୍ସରେ କ'ଣ କ'ଣ ଫିଲିଂ ଅଛି, ଆପଣଙ୍କୁ ପରଫେକ୍ଟଲି ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଗୋଟେ ଭିଡ଼ିଓଟା ଯାଆନ୍ତୁନି, ଦେଖନ୍ତୁ ଏଇଟା ବଢ଼ିଆ ଭିଡ଼ିଓଟେ, ମୁଁ ବି ଏ ଭିଡ଼ିଓଟା ଯେତେବେଳେ ମୁଁ ବି କଣ୍ଟେଣ୍ଟ ଯେତେବେଳେ ଦେଖନ୍ତୁ ମୁଁ ସବୁ ଜାଣିନି, ମୁଁ କିଛି କଣ୍ଟେଣ୍ଟ କେଉଁଠୁ କଲେକ୍ସନ୍ କରୁଛି କେଉଁଠୁ ପଢ଼ୁଛି ସେଇଟାକୁ ଆପଣଙ୍କ ପାଖରେ ପହଞ୍ଚାଉଛି, ତେଣୁ ଆପଣ ବି ସେଇ ଟିକେ ପେସେନ୍ସର ସହ ଶୁଣନ୍ତୁ, ତାକି ଜିନିଷଟା ଭିତରକୁ ଡାଇଜେଷ୍ଟ ହେବ, ଖାଲି ଦେଖିଦେଲେ ହେବନି, ବୁଝିବେ ହଁ ମୁଁ ଯେମିତି କନେକ୍ଟ କରୁଛି କିଛି ଏକ୍ଜାମ୍ପଲ୍କୁ, ସେମିତି ଏକ୍ଜାମ୍ପଲ୍କୁ କନେକ୍ଟ କରିବାକୁ ଚେଷ୍ଟା କରିବେ, ତାପରେ ଯାଇ ମୁହଁରେ ସ୍ମାଇଲ୍ଟା ଆସିବ। ସରିନି, କୁଆଡ଼େ ଯାଉଛନ୍ତି? ହଁ, ଆଇ ଫିଲ୍ ଏନ୍ଥୁସିଆଷ୍ଟିକ୍, ପୁରା କାର୍ଯ୍ୟ କରିବାର ମାନେ ଇଗର୍ନେସ୍, ଯେଉଁଟାକି ମୋତେ କହୁନଥିଲି ଇଗର୍ନେସ୍, ଏନ୍ଥୁସିଆଷ୍ଟିକ୍ ମେହସୁସ୍ କରିବା, ମାନେ କାମ କରିବା ପାଇଁ ମନରେ ଆଗ୍ରହ ବହୁତ ଆସିବା, ଫୁଲିସ୍। ଆମ କ୍ଲାସ୍ରେ ପଢ଼େଇଲା ବେଳେ ପିଲାଙ୍କୁ କ'ଣ ଇଆରେ ଏନ୍ଥୁସିଆଷ୍ଟିକ୍ ଗାଏ, ଇଆରେ ଫୁଲିସ୍ ଗାଏ, ଗଧଟାଏ ଗଧ ଫୁଲିସ୍, ହଁ ଇଟ୍ ଏ ଫୁଲିସ୍ ଆକ୍ଟିଭିଟି, ମାନେ ଗୋଟେ ଗଧ ଭଳିଆ କାମ କରୁଛେ, ଏକ୍ସାଇଟେଡ୍ ଏକ୍ସାଇଟେଡ୍, ମାନେ କାମ ଧନ୍ଦା କରି ଧ୍ୱଂସ କରିଦେବି, ଏଠି ପୁରା ବଡ଼ା କାମ କରିବି। ଆଇ ଫିଲ୍ ଫ୍ରାଣ୍ଟିକ୍, ଏ କ'ଣ କାମ କରିବି, ଏ କ'ଣ କରିବି, ଯଦି କାମ କିଛି ପିଲା ସ୍ପିଚ୍ ଦେବା ପାଇଁ ଦେ ଫିଲ୍ ଏକ୍ସାଇଟେଡ୍ ଟୁ ଗିଭ୍ ପବ୍ଲିକ୍ ସ୍ପିକ୍ ଟୁ ସ୍ପିକ୍ ସମଥିଂ, ଦେ ଫିଲ୍ ଏକ୍ସାଇଟେଡ୍। ଆଉ କିଛି ପିଲା କ'ଣ କହିବେ ସାର୍, କ'ଣ କହିଲେ ଭାବିଦେବ, କ'ଣ ତୁଷାର ମାଷ୍ଟର କହିବେ, ଏ କମେଣ୍ଟରେ କ'ଣ ଲେଖିବି, ଏ ଖାଲି ଗୁଡ୍ ଲେଖି ଦେଇଦେଉଛି, ନା ନା ଭଲକିନା ଲେଖନ୍ତୁ କମେଣ୍ଟଟା, ଲେଖିଲେ ମଜା ଆସିବ। ହଁ, ଆଇ ଫିଲ୍ ଫାଇନ୍, ଠିକ୍ ଠାକ୍ ଫିଲ୍ ସୁସ୍ ହେଉଛି। ଆଇ ଫିଲ୍ ଫ୍ରାଇଟେଣ୍ଡେଡ୍, ପୁରା ଡର, ପୁରା ଡରିକି ସେ ପୁରା ଭୟ ଗଲାଣି। ଆଇ ଫିଲ୍ ଫର୍ଚ୍ୟୁନ୍, ମାନେ ହି ଇଜ୍ ଏ ଫର୍ଚ୍ୟୁନେଟ୍, ହି ଫିଲ୍ ଫର୍ଚ୍ୟୁନେଟ୍, ହି ଫିଲ୍ସ ଫର୍ଚ୍ୟୁନେଟ୍, ନଟ୍ ହି ଫିଲ୍ ଫର୍ଚ୍ୟୁନେଟ୍, ହି ଫିଲ୍ସ ଫର୍ଚ୍ୟୁନେଟ୍, ଲକି ମେହସୁସ୍ କରିବା ନିଜକୁ, ଲକି ମାନେ ଲକି ମେହସୁସ୍ କରିବା, ହେଲ୍ପଲେସ୍, ହି ଇଜ୍ ଏ ହେଲ୍ପଲେସ୍ ଗାଏ, ଅନ୍ଲକି ଯେଉଁଟା କହନ୍ତି ନାଇଁ ହେଲ୍ପଲେସ୍ ସେଇଟା କୁହାଯାଏ ଆକ୍ଚୁଆଲି। ଗ୍ରେଟଫୁଲ୍, ଆଇ ଫିଲ୍ ଗ୍ରେଟଫୁଲ୍, ମାନେ ପୁରା ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ଭିଡ଼ିଓ ଏତେ ଦେଖୁଛନ୍ତି, ଏତେ ଲାଇକ୍ ସେୟାର କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଆଉ ମୁଁ ବି କିଛି ଶିଖୁଛି, ଆପଣ ବି ବହୁତ କିଛି ଶିଖୁଛନ୍ତି, ତ ଆଇ ଫିଲ୍ ଗ୍ରେଟଫୁଲ୍। ଆଇ ଫିଲ୍ ଇମ୍ପେସେଣ୍ଟ, ମାନେ ନା ଗୋଟେ ମିନିଟ୍ ପେସେନ୍ସ ନାହିଁ, ଏ କ'ଣ ଭିଡ଼ିଓଟା ବନା, ନେକ୍ସଟକୁ ଯା ଗୀତଟୁ ସୁନ୍ଦର। ଇମ୍ପେସେଣ୍ଟ, ମନରେ କିଛି ସ୍ଥିରତା ନାହିଁ, ଅସ୍ଥିର ହବ, ଏଇଟା ପଜିଟିଭ୍ ଫିଲିଂ, ଏଇଟା ତା ନେଗେଟିଭ୍ ସେନ୍ସ କୁହାଯାଉଛି, ସବୁବେଳେ ଅଣ୍ଡରଷ୍ଟାଣ୍ଡ କରିଥିବି ମୁଁ ପଜିଟିଭ୍ ନେଗେଟିଭ୍ ସେନ୍ସରେ କହୁଛି। ଆଇ ଫିଲ୍ ଗ୍ରେଟ୍, ଆଇ ଫିଲ୍ ଗ୍ରେଟ୍, ଆଇ ଫିଲ୍ ଇରିଟେଟେଡ୍, ଆ ଇରିଟେଟ୍ ଲାଗୁଛି, କ'ଣ ଚାଉଟଡ଼ା ଦେଇଛନ୍ତି ଗୋଟେ ଭଲ, ଆଇ ଫିଲ୍ ଇରିଟେଟେଡ୍। ଆଇ ଫିଲ୍ ହାପି, ପୁରା ଖୁସି ହେଇଯାଉଛି, ହରିବୁଲ୍ କଣ୍ଡିସନ୍, ପୁରା ଖରାପ କଣ୍ଡିସନ୍, ପୁରା ପୁରା ଡରି ମରିକି ସେ ଛାନିଆ ହେଇଗଲାଣି, ହରିବୁଲ୍ କଣ୍ଡିସନ୍। ଆଇ ଫିଲ୍ ଅନର୍ଡ଼, ଅନର୍ଡ଼ ମାନେ କ'ଣ, ମାନେ କାହାକୁ ଗୋଟେ ଆଇ ଫିଲ୍ ଅନର୍ଡ଼ ଫର୍ ହିମ୍, ମାନେ ମୁଁ ତାଙ୍କୁ ରେସ୍ପେକ୍ଟ କିଛି ଦେଉଛି, ତାଙ୍କର ଯେଉଁ କାର୍ଯ୍ୟରେ ମୁଁ ତାଙ୍କୁ ରେସ୍ପେକ୍ଟ ଦେଉଛି। ଆଇ ଫିଲ୍ ଜିଲସ୍, ଜିଲସ୍ ମାନେ ଶଳା ଚୋର, ତତେ କିଏ କଥା ହେଲେ କାମ କରି ହୁଏ, ମାନେ କାହା କାର୍ଯ୍ୟ ଯଦି କିଏ କିଛି ଭଲ କାମ କରୁଛି, ଆକୁ କ'ଣ ତାକୁ କ'ଣ ଅନର୍ କରୁଛନ୍ତି, ଦ୍ୟାଟ୍ ମିନ୍ସ ଆପଣ ତାକୁ କ'ଣ ରେସ୍ପେକ୍ଟ ଦେଉଛନ୍ତି, ଯାହା ବଢ଼ିଆ କାମ କରୁଛି, ଶଳା ଚାନ୍ସ ମାରିଦେଲା ଆଉ ଜିଲସ୍। କିଛି କିଛି ଭିଡ଼ିଓରେ ମୁଁ କିଛି ଅବଜର୍ଭ କରେ, ମାନେ କଣ୍ଟିନ୍ୟୁଅସ୍ଲି କିଛି ପିଲା ଅଛନ୍ତି ଡିସ୍ଲାଇକ୍ ନିଶ୍ଚିତ ମାରିବେ, ମୁଁ ଜାଣିଥିବି ସେ ଭିଡ଼ିଓଟା ଗଲା ମାତ୍ରକେ ଦୁଇ ତିନିଟା ଚାରିଟା ପାଞ୍ଚଟା ଛଅଟା କନଫର୍ମ ଡିସ୍ଲାଇକ୍ ଆସିବ, ଦ୍ୟାଟ୍ ଆଇ ନୋ ଏନି ଭିଡ଼ିଓ ୟୁ କ୍ରସ୍ ଚେକ୍ ଦୁଇ ଚାରିଟା। ଲାଷ୍ଟକୁ ଗୋଟେ ପିଲା ବି କହିଥିଲା, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଥରେ,
সে জনে ডিসলাইক মারছে কমেন্ট দিয়েছি, সেটাতে কোন খারাপ লাগলো যে ওয়াই ইউ আর পুটিং ডিসলাইক ফিগার ওড়িয়া লিখিছি কমেন্টরে। তথাপি যা হোক পিলা দেখুছেন ডিসলাইক তো করছেন ভালো, কারণ পাঁচ ফিঙ্গার সমান নুহ, কিছুটা যদি ভালো কহবে কিছু নেগেটিভ নিশ্চিত কহবে, কিছু নেগেটিভ কৌছন না কিছু পজিটিভ নিশ্চিত কহবে, বট পজিটিভ নেগেটিভ নেই না হিঁ আগে লাইফকে যা গায়েস। তারপর আই ফিল জলি বড়া খুশি হয়ে যা ম্যাড, এটা পজিটিভ ফিলিং, ম্যাড মানে পাগল হয়ে যা, খুশি হলে ভালো, বট খুশি আপনার যদি হসি হসি পাগল হয়ে গেলে সেটা ম্যাড কাজ, এটা নেগেটিভ হল। জয়ফুল এক্সট্রিমলি হ্যাপি, মেলাঙ্কোলি মানে এক্সট্রিমলি হ্যাপি হলে ইউ ফিল জয়ফুল, মেলাঙ্কোলি মানে ইউ ফিল, হি ফিলস মেলাঙ্কোলি, মেলাঙ্কোলি মানে কোন মানে কিছু কজ নাই, ভারি কষ্ট হচ্ছে কোন করবি লাইফে কিছু হলে, আরে কোন কিছু হয়েছি কে কিছু নয় ভালো লাগুনি মতো, মেলাঙ্কোলি। Overjoyed, extremely happy, nervous, hey, কোন হবে ভালো মতো, peaceful, পুরা মাইন্ড ঠান্ডা। মন্দিরকে যাইছেন বাবা কিছু কহুছেন জনে মুনিব, আপনার শুনেছেন প্রবচনটি, সেই ফিল পিসফুল, ওভারওয়েলমড, দ্যাট মিন্স মানে এইটা হচ্ছে পজিটিভ ফিলিং, ওভারওয়েলমড মানে তার নেগেটিভ মানে ফিলিংটা আউর অধিক হয়ে গেল, স্ট্রং ফিলিং অফ কিছু গোটে নেগেটিভ সেন্স স্ট্রং, এটা পুরা রাগি যাবে নিয়া বাণ হয়ে যাবে, দ্যাট ইজ ওভারওয়েলমড। আপনার ওভারওয়েলমড হয়ে কিনা মানে কিছু খারাপ স্টেপ বি নিয়ে যাতে মতো মারিদেবি, দ্যাট ইজ কর ওভারওয়েলমড মানে দিস ইজ এ স্ট্রং ফিলিং মানে এইটা হচ্ছে কোণ গোটে কাম ফিলিং পজিটিভ, বট এইটা হচ্ছে তার নেগেটিভ সেন্স, স্ট্রং ফিলিং প্লিজড খুশি হয়ে যা, দুঃখ করা স্যাড, প্রাউড ফিল করা, গর্ব অনুভব করা কিছু কার্য করে, স্কেয়ার ডরিবা সহায় কামটা করে দিলি, ভিডিওটা করে দিলি, পিলা মানে কোণ কহবে মতো, রিল্যাক্সড, স্ট্রেসড, সেফ মু সেফ ফিল করছি, ট্রাভেলড অনসেফ নো, মু অ্যান্টোনিম সিনোনিম কোনে, মু পজিটিভ নেগেটিভ কোচ, নেগেটিভ রে ট্রাভেলড মানে যা কিছু খারাপ জিনিস করে ওই মোর, স্যাটিসফাইড, আনহ্যাপি পুরা মানে মুন্ড খারাপ, তাঙ্কর খুশি সে জমা নুহতি, ঠিক আছে কথার কথার মু প্রত্যেক পয়েন্ট কু প্রপরলি স্টেপ বাই স্টেপ মেথডে কভর করলি, আপনার মানে জাঁপারে টিকে টিকে ছোটর মে তার মিনিংটা লিখি দিয়েছি, কিছু ডাউট যেমনি হবনি, তথাপি যদি কিছু ডাউট থাকব নেটরে মারিদেবে ইজিলি পাইযে মিনিংটা ডিকশনারি খুঁজিদেবে। তো মু রহুছি গাইজ, পুঁ গোটে নয় ভিডিও নিয়ে আসবি, টিল দ্যাট টাইম অল দি বেস্ট, এনজয় ইউর ডে গাইজ, বাই বাই।